अभी मजा आएगा ना भिड़ो। चलो। लेकिन ये साला कर क्या रहा है? कौन कौन भागुଛୁ बସି कौन है ना भाई कौन हब हमको कौन आम शुणिले कौन किसी कहदेव कि ना भाई सेମିତି କିଛି କଥା ନାହିଁ ମୁଁ ଭାବୁଥିଲି କଣ କି ମୁଁ ଜନ୍ମ ହେଲା ପରଠୁ ଆମ ଘରେ ଫାଇଦା ହିଁ ଫାଇଦା ପଚାରୁନ କାହିଁକି ଏମିତି କଣ ହେଇଛି ଫାଇଦା ହେଲେ ଜନ୍ମ ହେଲା ପରେ ନା କଣ ଫାଇଦା ଜନ୍ମ ହେଲା ପରଠୁ ରେସନ କାର୍ଡ ରେ 5 କିଲୋ ଚାଉଳ ଏକ୍ସଟ୍ରା ମିଳୁଛି अबे साले ଡାଲି ଗହମ କେତେ ଖାଇବୁ ମିଳି ହିଁ ଚାଲିଛି ତମର ମିଳୁନି କି गाली नहीं दे सकता फैमिली କଣ ତୁମେ ଏତେ କଣ କହୁଛ ଭଲ ଜିନିଷ ଟା ଭାବୁଥିଲି ତମେ ଗୋଟେ ଆସିକି ମଝିରେ ପାଳ ବୁଲେଇଦେଲା ये भी मेरी गलती है। ମୁଁ ଭାବୁଥିଲି ହଁ ଭଲ କଥା କହିବ ତ ଫାଲତୁ କଥା କହୁଥିଲି भाई भाई से जहाँ कहले ठीक कहले ତୋର ଆଶା କର ଅଛି न तो ମୋର